ଆସ ପିଲାମାନେ ଆମେ ପ୍ରଥମେ ଆଜି ଜ୍ୟାମିତିର ସାଦୃଶ୍ୟ ବିଷୟରେ ପଢ଼ିବା। ପ୍ରଥମେ ସାଦୃଶ୍ୟ ପଢ଼ିବା ପୂର୍ବରୁ ଆମେ ଜାଣିବା ଦରକାର କି ପ୍ରକୃତରେ ସାଦୃଶ୍ୟ କ'ଣ। ତୁମେମାନେ ନବମ ଶ୍ରେଣୀରେ ସର୍ବସମ ବିଷୟରେ ପଢ଼ିଛ। ସର୍ବସମ ଅର୍ଥାତ୍ ଯଦି ଦୁଇଟି ତ୍ରିଭୁଜ ବା ଦୁଇଟି ବସ୍ତୁ ପୂରାପୂରି ଏକାଭଳି ହୋଇଯାଆନ୍ତି ତେବେ ତୁମେ ତାକୁ ସର୍ବସମ ବୋଲି କହିବ। କିନ୍ତୁ ପ୍ରକୃତରେ ସର୍ବସମ ଆଉ ସାଦୃଶ୍ୟ ଭିତରେ କ'ଣ ପାର୍ଥକ୍ୟ ଅଛି ବା ସାଦୃଶ୍ୟ ବସ୍ତୁ କାହାକୁ କୁହାଯାଏ ତାହାର କିଛି ଉଦାହରଣ ଆମେ ଜାଣିବା ଏବଂ ଉଦାହରଣ ଗୁଡ଼ିକ ଜାଣି ସାରିଲା ପରେ ତୁମେମାନେ ସର୍ବସମ ଓ ସାଦୃଶ୍ୟ ଭିତରେ ଥିବା ପାର୍ଥକ୍ୟକୁ ଜାଣିପାରିବ ଏବଂ ସାଦୃଶ୍ୟ ଭିତ୍ତିକ ବସ୍ତୁ ଗୁଡ଼ିକର ଉଦାହରଣ ଦେଇପାରିବ। ତ ପ୍ରଥମେ ମୁଁ କିଛି ଉଦାହରଣ ତୁମ ସାମ୍ନାରେ ରଖୁଛି ଏବଂ ଯେଉଁଗୁଡ଼ିକ କି ତୁମ ବହିରେ ମଧ୍ୟ ପାଇପାରିବ। ସେଗୁଡ଼ିକ ମଧ୍ୟରେ ହେଲା ମାନଚିତ୍ରରେ ତମେମାନେ ଭିନ୍ନ ଭିନ୍ନ ପ୍ରକାର ମାନଚିତ୍ର ଦେଖୁଛ। ଗୋଟେ ଭାରତ ମାନଚିତ୍ରରେ ମଧ୍ୟ ତୁମେମାନେ ତମ ଜିଲ୍ଲା ଭଦ୍ରକକୁ ପାଉଛ। ଓଡ଼ିଶା ମାନଚିତ୍ରରେ ମଧ୍ୟ ତୁମ ଜିଲ୍ଲା ଭଦ୍ରକକୁ ପାଉଛ। କିନ୍ତୁ ଦୁଇଟି କ୍ଷେତ୍ରରେ ତୁମେ ଦେଖିବାକୁ ପାଉଛ କି ଯେତେବେଳେ ଭାରତ ମଧ୍ୟରେ ତୁମେ ମାନଚିତ୍ରଟିକୁ ପାଉଛ ସେତେବେଳେ ତାର ଆକାରଟି ଟିକେ ଛୋଟ ଥିଲାବେଳେ ଓଡ଼ିଶା ମଧ୍ୟରେ ଯେତେବେଳେ ତୁମେ ତୁମ ଭଦ୍ରକକୁ ପାଉଛ ସେତେବେଳେ ବଡ଼ ଆକାରରେ ପାଉଛ। କିନ୍ତୁ ଦୁଇଟି ଯାକର ଆକାର ତୁମେ ଦେଖିବ ଏକାପରି। ମନେ କରାଯାଉ ତୁମେ ତାଜମହଲକୁ ଦେଖୁଛ ଏବଂ ତାଜମହଲର ଏକ ନମୁନାକୁ ଦେଖୁଛ। ତୁମେମାନେ ତାଜମହଲକୁ ଦେଖୁଛ ଏବଂ ତାଜମହଲର ଗୋଟିଏ ଚିତ୍ର ମଧ୍ୟ ଦେଖୁଛ। ତ ତାଜମହଲ ଆଉ ତାଜମହଲର ଚିତ୍ର ଏ ଦୁଇଟି ଯାକ ତୁମ ସାମ୍ନାରେ ଦୁଇଟି ସଦୃଶର ଉଦାହରଣ। ସେହିପରି ତୁମମାନଙ୍କର ପାସପୋର୍ଟ ଫଟୋ ଉଠାଉଛ। ପାସପୋର୍ଟ ଫଟୋରେ ତୁମେମାନେ ଗୋଟେ ନେଗେଟିଭରୁ ବହୁତ ସାରା ଫଟୋ ତିଆରି କରୁଛ। ଗୋଟେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ କରିପାରୁଛ ବା ଷ୍ଟାମ୍ପ ସାଇଜ୍ ଫଟୋ କରିପାରୁଛ। ତ ସବୁ ଜାଗାରେ ତମର ଫଟୋ ହିଁ ପାଇବ। ତ ଏଠି ଆକାର ସାନ ବଡ଼ ହେଲେ ବି ବସ୍ତୁ ଗୁଡ଼ିକ ଏକାପରି ଦେଖାଯାଉଛନ୍ତି। ତେଣୁ ଏଇ ଯେଉଁ ବସ୍ତୁ ଗୁଡ଼ିକର ଉଦାହରଣ ଦେଲି ଏଗୁଡ଼ିକ ସବୁ ତୁମର ସଦୃଶର ଉଦାହରଣ ହେଇପାରିବ। ତାପରେ ଆମେ ଦେଖିବା ବଡ଼ ମାନଚିତ୍ରରେ ଦେଖାଯାଇଥିବା ସ୍ଥାନ ଏବଂ ଛୋଟ ମାନଚିତ୍ରରେ ଦେଖାଯାଇଥିବା ସ୍ଥାନ। ଧର ମନେ କରାଯାଉ ତୁମେମାନେ ତୁମର ଦୁଇଟି ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବ। ତୁମେମାନେ ସେ ଭାରତ ମାନଚିତ୍ରରେ ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ ଦୂରତା ଯେତିକି ନିର୍ଣ୍ଣୟ କରିବ ତୁମର ଓଡ଼ିଶା ମାନଚିତ୍ରରେ ମଧ୍ୟ ତୁମେ ଦୂରତା ସେତିକି ନିର୍ଣ୍ଣୟ ନ କଲେ ମଧ୍ୟ ଯଦି ଦୁଇଟିଙ୍କର ଅନୁପାତ ତୁମେ ନେବ ସେ ଅନୁପାତ ସବୁଆଡ଼େ ଯେତେ ବଡ଼ ଆଉ ଯେତେ ଛୋଟ ଏପରି ଦୂରତା ଗୁଡ଼ିକୁ ନେଇ ତୁମେ ଯଦି ଅନୁପାତ ଯେତେ କ୍ଷେତ୍ରରେ ନିର୍ଣ୍ଣୟ କରିବ ସବୁ କ୍ଷେତ୍ରରେ ଅନୁପାତ ଗୁଡ଼ିକ ତୁମର ସମାନ ଦେଖିବାକୁ ପାଇବ। ତେଣୁ ମୁଁ ସେଇ ଜିନିଷ ତୁମକୁ କହିବାକୁ ଚାହୁଁଛି ଯେ ମାନଚିତ୍ରର ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଛୋଟ ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତାକୁ ମାନଚିତ୍ରରେ ମାପି ଆମେ ଏହାର ଅନୁପାତ ନିର୍ଣ୍ଣୟ କଲେ ଏବଂ ସବୁ ଜାଗାର ଅନୁପାତ ଗୁଡ଼ିକ ଆମେ ସମାନ ପାଇବା। ତେଣୁ ଏହିସବୁ ଉଦାହରଣକୁ ସାମ୍ନାରେ ରଖି ଆମେ ବର୍ତ୍ତମାନ ସଦୃଶର ଡେଫିନେସନ୍ ନିର୍ଣ୍ଣୟ କରିବା। କ'ଣ ଏହାର ଡେଫିନେସନ୍ ହେଇପାରିବ? ତ ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ଆମେ ସଦୃଶ ବସ୍ତୁ ବା ସଦୃଶ ଚିତ୍ର ବୋଲି କହିବା। ମାନେ ଆକୃତି ବା ସେପ୍ କାହାର ବଡ଼ ହେଇପାରେ କାହାର ଛୋଟ ହେଇପାରେ କିନ୍ତୁ ଏଗୁଡ଼ିକ ଯେହେତୁ ସମାନ ବସ୍ତୁ ତେଣୁ ତମେ ଏହାକୁ ସଦୃଶ ଚିତ୍ର ବୋଲି କହିପାରିବ। ସଦୃଶ ହେବାର ଗୁଣକୁ ଆମେ ସାଦୃଶ୍ୟ ବୋଲି କହିବା। ତ ଯେହେତୁ ବର୍ତ୍ତମାନ ମୁଁ ତୁମକୁ ଜ୍ୟାମିତି ବିଷୟରେ ପଢ଼ଉଛି ବା ଗଣିତକୁ ଆମେ ଯେହେତୁ ପଢ଼ିବା ତେଣୁ ଏଗୁଡ଼ିକୁ ଉଦାହରଣ ରୂପରେ ଆମେ ତ ନେଲେ ବର୍ତ୍ତମାନ ଗଣିତରେ କିପରି ସଦୃଶ କାର୍ଯ୍ୟ କରିବ ସେସବୁ ବିଷୟରେ ଆମେ ଜାଣିବା।
ତେଣୁ ପ୍ରଥମେ ଆମେ ଜ୍ୟାମିତିରେ ତମେ ମାନେ ଅନୁପାତ ସମାନୁପାତକୁ ବୀଜଗଣିତରେ ପଢ଼ିଛ, ତ କିନ୍ତୁ ତମେ ଅନୁପାତ ସମାନୁପାତକୁ ଜ୍ୟାମିତିରେ ପଢ଼ିବ। ଯେଉଁ ଜ୍ୟାମିତିରେ ପଢ଼ି ସାରିଲା ପରେ ଅନୁପାତ ସମାନୁପାତକୁ ଆମେ ସଦୃଶରେ ବ୍ୟବହାର କରିବା, ସେଥିପାଇଁ ଆମେ ଅନୁପାତ ସମାନୁପାତକୁ ପଢ଼ିବା। ଅନୁପାତ ସମାନୁପାତକୁ ତୁମମାନଙ୍କୁ ମୁଁ କହିଛି ଦୁଇଟି ସ୍ଥାନର ଦୂରତାକୁ ମାପି ସେଗୁଡ଼ିକର ଯଦି ଅନୁପାତ ଆମେ ନିର୍ଣ୍ଣୟ କରିବା, ତାହେଲେ ସବୁ ଜାଗାରେ ଅନୁପାତ ଗୁଡ଼ିକ ସମାନ ପାଇବା। ତ ଅନୁପାତ ୱାର୍ଡ଼ଟାକୁ ମୁଁ ତୁମକୁ ପୂର୍ବରୁ ବି ବ୍ୟବହାର କରିଛି। ତେଣୁ ଏଇଠି ଆସ ଅନୁପାତକୁ ବ୍ୟବହାର କରିକି କିପରି ଆମେ ଜ୍ୟାମିତିରେ ଏହାକୁ ବ୍ୟବହାର କରିପାରିବା ପ୍ରଥମେ ଦେଖିବା। ତୁମେ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍। ସାଧାରଣ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ମୁଁ ଏଠାରେ ଦୁଇ ଗୋଟି ତ୍ରିଭୁଜ ନେଇଛି, ABC ଏବଂ DE, ABC ତ୍ରିଭୁଜ ଏବଂ DEF ତ୍ରିଭୁଜ। ତ୍ରିଭୁଜ 1 ବା ABC ତ୍ରିଭୁଜର କ୍ଷେତ୍ରଫଳ ହେଲା ତୁମର ହାଫ୍ B1 ଇଣ୍ଟୁ H1। ସେହିପରି ତ୍ରିଭୁଜ 2 ବା DBC ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ B2 ଇଣ୍ଟୁ H2। ତ୍ରିଭୁଜ 1 ବା ABC ତ୍ରିଭୁଜର କ୍ଷେତ୍ରଫଳ, ସେହିପରି DBC ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ B2 ଇଣ୍ଟୁ H2। ବର୍ତ୍ତମାନ ଆମେ ତ୍ରିଭୁଜ ଦୁଇଟିର ଉଚ୍ଚତାକୁ ସମାନ ରଖିବା। ତ୍ରିଭୁଜ ଦୁଇଟିର ଉଚ୍ଚତାକୁ ଯଦି ଆମେ ସମାନ ରଖିବା ଏବଂ ସେମାନଙ୍କର କ୍ଷେତ୍ରଫଳର ଅନୁପାତକୁ ତୁଳନା କରିବା, ତାହେଲେ କ୍ଷେତ୍ରଫଳର ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ। ତ୍ରିଭୁଜ 1 ହେଲା ତୁମର ABC ତ୍ରିଭୁଜ, ତ୍ରିଭୁଜ 2 ହେଲା ତୁମର DBC ତ୍ରିଭୁଜ। ତ ତ୍ରିଭୁଜ 1ର କ୍ଷେତ୍ରଫଳ ହେବ ତୁମର ହାଫ୍ B1 H1, ତ୍ରିଭୁଜ 2ର କ୍ଷେତ୍ରଫଳ ହେବ ହାଫ୍ B2 ଇଣ୍ଟୁ H2, ଯେଉଁଥିରେ କି ତୁମେ ହାଫ୍ ହାଫ୍ ତୁମର କ୍ୟାନସଲ୍ ହେଇଗଲା। B1 H1 ଏଠି ରହିଲା ତୁମର B2 H2। କିନ୍ତୁ ଆମେ ଯେହେତୁ ଏଠି H1 ଇକ୍ୱାଲ୍ ଟୁ H2 ନେଇଛେ, ତେଣୁ ଏଠାରେ H2 ଜାଗାରେ ଆମେ H1 ଆପ୍ଲାଏ କରିପାରିବା, ଅର୍ଥାତ୍ H1 ଉପର ତଳେ କ୍ୟାନସଲ୍ ହେଇଗଲା। ଫାଇନାଲି ତୁମେ ରେଜଲ୍ଟ ପାଇବ B1 ବାଇ B2। ସେହିପରି ଯଦି ତ୍ରିଭୁଜ 1 ଏବଂ 2 ତ୍ରିଭୁଜ 2ରେ ଭୂମିର ସମଦୈର୍ଘ୍ୟ ବିଶିଷ୍ଟ ହୁଏ, ଅର୍ଥାତ୍ B1 ଇକ୍ୱାଲ୍ ଟୁ B2 ହୁଏ, ତାହେଲେ ତ୍ରିଭୁଜ ଦୁଇଟାର ଆମେ କ୍ଷେତ୍ରଫଳର ଅନୁପାତ ନେବା। ଯଦି ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ନେବା, ତାହେଲେ ଏଠି ବି ସେହିପରି ହାଫ୍ ହାଫ୍ କ୍ୟାନସଲ୍ ହେବ। B1 B2 ଜାଗାରେ ଆମେ ଯେହେତୁ B1 ଇକ୍ୱାଲ୍ ଟୁ B2 ନିଆଯାଇଛି, B2 ଜାଗାରେ ଆମେ B1 ପକାଇ ପାରିବା। ତ ଏଠି କ୍ୟାନସଲ୍ ହେଇକି H1 ବାଇ H2 ହେବ। ବର୍ତ୍ତମାନ ଆସ ଆମେ ଗୋଟେ ତ୍ରିଭୁଜକୁ ଦେଖିବା, ABC ତ୍ରିଭୁଜ। ABC ତ୍ରିଭୁଜରେ ତୁମେମାନେ ଦେଖିବାକୁ ପାଇବ କି ABC ତ୍ରିଭୁଜର BC ଉପରେ ମୁଁ D ଏକ ବିନ୍ଦୁ ଦେଇଛି। D ବିନ୍ଦୁ ଦେବା ଦ୍ୱାରା ABC ତ୍ରିଭୁଜଟି ଦୁଇଟି ତ୍ରିଭୁଜରେ ପରିଣତ ହୋଇଛି। ତାହା ହେଲା ତୁମର ABD ତ୍ରିଭୁଜ ଆଉ ADC ତ୍ରିଭୁଜ, ଦୁଇଟି ତ୍ରିଭୁଜରେ ପରିଣତ ହେଲା। ବର୍ତ୍ତମାନ ତ୍ରିଭୁଜଟି ଟୋଟାଲ୍ 3ଟି ତ୍ରିଭୁଜରେ ପରିଣତ ହୋଇଛି, ABD ତ୍ରିଭୁଜ, ADC ତ୍ରିଭୁଜ ଓ ABC ତ୍ରିଭୁଜ, 3ଟି ତ୍ରିଭୁଜ। 3ଟି ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲା ତୁମର A ବିନ୍ଦୁ। ଏବଂ ଯଦି ମୁଁ ଗୋଟିଏ ଲମ୍ବ BC ପ୍ରତି ଅଙ୍କନ କରିବେ ଏବଂ ତାହାର ନାମ ହେଲା AP, ଏହି ଲମ୍ବଟି ଏ 3 ଗୋଟି ତ୍ରିଭୁଜ ପ୍ରତି ଲମ୍ବ ଭାବେ କାର୍ଯ୍ୟ କରିବ। ସେଥିପାଇଁ ତୁମେମାନେ ଏଇଠି ଦେଖିପାରିବ କି ଏଠି ଗୋଟେ ଭଲ ଜିନିଷ ନୋଟ୍ କରିପାରିବ କି ତ୍ରିଭୁଜର ଭୂମିମାନ ଏକା ରେଖାରେ ରହିଲେ, ସେମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। এইটা ଗୋଟେ ইম্পর্টান্ট পয়েন্ট, এটাକୁ ଭଲ ଭାବେ তুমি মানে নোট কর। তারপরে আস আমি দেখিবা ଗୋଟେ ত্রিভুজ নবা ABC ত্রিভুজ। ABC ত্রিভুজরে AB উপরে এক বিন্দু ହେଲା P এবং AC উপরে এক বিন্দু ହେଲା Q।
ବର୍ତ୍ତମାନ ମୁଁ ପି କ୍ୟୁ ରେଖାଖଣ୍ଡକୁ ଯୋଗ କରିବା ଦ୍ୱାରା ପି କ୍ୟୁ ରେଖାଖଣ୍ଡକୁ ଯୋଗ କରିଛି ଏବଂ ପି କ୍ୟୁ ବିସି ସହ ସମାନ୍ତର ହେଉଛି। ଯଦି ଏଇଭଳିଆ ଗୋଟେ କଣ୍ଡିସନ୍ କ୍ରିଏଟ୍ ହେଉଛି ଅର୍ଥାତ୍ ପି କ୍ୟୁ ସମାନ୍ତର ବିସି ହେଉଛି ଏବଂ এবি ପି ହେଉଛି এবି ଉପରେ ଏକ ବିନ୍ଦୁ ଏବଂ କ୍ୟୁ ହେଉଛି ଏସି ଉପରେ ଏକ ବିନ୍ଦୁ, ତାହେଲେ ବର୍ତ୍ତମାନ ଏଇ ଯେଉଁ ଛେଦିତାଂଶ ଗୁଡ଼ିକ ସୃଷ୍ଟି ହେଉଛି ଅର୍ଥାତ୍ ଏପି ଆଉ ବିପି, ଏପଟେ ଯେଉଁ ଛେଦିତାଂଶ ହେଉଛି ଏ କ୍ୟୁ ଏବଂ ସି କ୍ୟୁ, ଏଗୁଡ଼ିକର ଅନୁପାତ ସମାନ ହେବ ଅର୍ଥାତ୍ ଏପି ବାଇ ବିପି ଇକ୍ୱାଲ୍ ଟୁ ଏ କ୍ୟୁ ବାଇ ସି କ୍ୟୁ, ଯାହାକି ମୁଁ ତୁମର ଏଇଠି ଲେଖିଛି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତି ହେବ। ତ ଏଇ କଥାଟିକୁ ପ୍ରମାଣ କରିବା ପାଇଁ ଥେଲିସ୍ଙ୍କ ଉପପାଦ୍ୟ, ଯାହାକି ତୁମର ଉପପାଦ୍ୟ 1 ପ୍ରଥମ ଉପପାଦ୍ୟ ଆମେ ପଢ଼ିବା ଏବଂ ସେ ତାକୁ ପ୍ରମାଣ କରିବା। ତ ଉପପାଦ୍ୟର ସାମାନ୍ୟ କଥନଟି ଏହିପରି ଅଛି କି ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବେ। ତ ସେଥିପାଇଁ ପ୍ରଥମେ ଉପପାଦ୍ୟଟିକୁ ମୁଁ ତୁମକୁ ସବୁବେଳେ କହିଛି, କୌଣସି ଉପପାଦ୍ୟକୁ ତୁମେ 2 ଥର 3 ଥର ପଢ଼ିବା ଫଳରେ ସେଥିରୁ ଯାହା ନିର୍ଯାସ ବାହାରିବ ତାକୁ ତୁମେମାନେ ଚିତ୍ର, ଦତ୍ତ ଏବଂ ପ୍ରାମାଣ୍ୟ ରୂପରେ ପ୍ରକାଶ କରିବ। ତ ପ୍ରଥମେ ଏଠାରେ ତୁମେ ଲକ୍ଷ୍ୟ କର ଏବିସି ତ୍ରିଭୁଜ ଏକ ତ୍ରିଭୁଜର ଗୋଟିଏ ବାହୁ ସହ, ଏକ ତ୍ରିଭୁଜ ମାନେ ଏବିସି ତ୍ରିଭୁଜର ଗୋଟିଏ ବାହୁ ସହ ମାନେ ବିସି ବାହୁ ସହ ସମାନ୍ତର ଭାବେ ଏକ ସରଳ ରେଖା, ସରଳ ରେଖା ହେଲା ତୁମର ଏଲ୍ ସରଳ ରେଖା, ଅନ୍ୟ ଦୁଇ ବାହୁ ମାନେ ଏପି ବାହୁ ଆଉ ଏସି ବାହୁ, ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ ଅର୍ଥାତ୍ ଏକ୍ସ ଏବଂ ୱାଇ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଅନ୍ୟ ଦୁଇ ବାହୁ ସମାନୁପାତରେ ମାନେ ଏ ଏକ୍ସ ବାଇ ବି ଏକ୍ସ ଇକ୍ୱାଲ୍ ଟୁ ଏ ୱାଇ ବାଇ ସି ୱାଇ। ଏଠାରେ ଆସ ଦେଖିବା ଉପପାଦ୍ୟଟିକୁ ପ୍ରମାଣ କରିବା। ଚିତ୍ରଟି ଅଙ୍କନ କରିଦେଲେ ତ ଆମର କ'ଣ ହେବ ନା ବିସି ବାହୁ ସହ ସମାନ୍ତର ଭାବେ ଏଲ୍ ସରଳ ରେଖା, ଅନ୍ୟ ଦୁଇ ବାହୁକୁ ବିସି ବାହୁ ସହ ସମାନ୍ତର ହେଲା କି ଆମର ଏଲ୍ ସରଳ ରେଖା, ଅନ୍ୟ ଦୁଇ ବାହୁକୁ ଏକ୍ସ ଏବଂ ୱାଇ ବିନ୍ଦୁରେ କ'ଣ କରୁଛି ଛେଦ କରୁଛି। ପ୍ରାମାଣ୍ୟ କ'ଣ କହିଲି ମୁଁ, ତାହେଲେ ସମାନୁପାତରେ ବିଭକ୍ତ ହେବେ ଅନ୍ୟ ଦୁଇ ବାହୁ ଏକ୍ସ ବାଇ ବି ଏକ୍ସ ଏବଂ ଏ ୱାଇ ବାଇ ସି ୱାଇ। ଏହାପରେ ଆମେ ପ୍ରମାଣ କରିବା ପାଇଁ ଅଙ୍କନକୁ ଯିବା। ଅଙ୍କନ କରିବାର ଆବଶ୍ୟକତା ଏଥିପାଇଁ ପଡ଼ିଲା କି ବର୍ତ୍ତମାନ ମୁଁ ତୁମକୁ ଯେଉଁ ଅନୁପାତ ସମାନୁପାତରେ ତ୍ରିଭୁଜର ଉଦାହରଣ ଦେଲି, ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ଉଦାହରଣ ଦେଲି, ହାଫ୍ ଭୂମି ଗୁଣନ ଉଚ୍ଚତା, ତ ଆମେ ସେଇ ଫର୍ମୁଲାଟିକୁ ଏଇ ଜାଗାରେ ଆମେ ଆପ୍ଲାଏ କରିବା ଏବଂ ଆକୁ ନେଇକି ପ୍ରମାଣ କରିବା। ତ ପ୍ରମାଣ ପାଇଁ ମୁଁ ଅଙ୍କନର ଆବଶ୍ୟକତା କଲି ଏବଂ ଅଙ୍କନ ମୁଁ କ'ଣ କଲି, ସିମ୍ପଲ ଅଙ୍କନ ଗୋଟେ କଲି, ବି ଏକ୍ସ ଏବଂ ସି ୱାଇକୁ ଯୋଗ କରିଦେଲି। ପ୍ରମାଣରେ ଦେଖ ଏବିସି ତ୍ରିଭୁଜର ତମେମାନେ ଅଙ୍କନ କରିବା ଫଳରେ ଏଇଠି କ'ଣ ଦେଖିବାକୁ ପାଉଛ ନା, ତମେ ଦେଖ ଆମର ଲେଫ୍ଟ ସାଇଡ଼୍ରେ ପ୍ରମାଣ କରିବା ପାଇଁ ଅଛି କ'ଣ ନା ଏ ଏକ୍ସ ବାଇ ବି ଏକ୍ସ। ତ ଏଇଠି ପ୍ରମାଣ କରିବା ପାଇଁ ତମେ ଲେଫ୍ଟ ସାଇଡ଼୍ ଏ ଏକ୍ସ ବାଇ ବି ଏକ୍ସ ଏହା ଦୁଇଟି ତ୍ରିଭୁଜର ଭୂମି ରୂପରେ ପ୍ରତିଭାତ ହେଉଛି। ତ ସେ ଦୁଇଟି ତ୍ରିଭୁଜ କିଏ ନା ଏ ଏକ୍ସ ୱାଇ ତ୍ରିଭୁଜ ଏବଂ ବି ଏକ୍ସ ୱାଇ ତ୍ରିଭୁଜ, ଏ ଏକ୍ସ ୱାଇ ତ୍ରିଭୁଜ ଏବଂ ବି ଏକ୍ସ ୱାଇ ତ୍ରିଭୁଜ। ତ ଏଇ ଦୁଇଟି ତ୍ରିଭୁଜର ଯେହେତୁ ଶୀର୍ଷବିନ୍ଦୁ ଗୋଟିଏ ଅଛି ତେଣୁ ଏ ଦୁଇଟି ତ୍ରିଭୁଜର ଉଚ୍ଚତା ମଧ୍ୟ ଏ ଦୁୟ ସମ ଉଚ୍ଚତା ବିଶିଷ୍ଟ। ତ ଏ ଦୁଇ ଯଦି ସମ ଉଚ୍ଚତା ବିଶିଷ୍ଟ ହେବେ ତାହେଲେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ ହେବ, ଯାହାକି ମୁଁ ଏଠାରେ ଲେଖିଛି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଯେ ଏ ଏକ୍ସ ବାଇ ବି ଏକ୍ସ। ସେହିପରି ତୁମେମାନେ ବାମ ପଟରେ ଲେଖାଯାଇଥିବା
ए वाई बाम पटे लिखा जाइए एक्स बाई बी एक्स डाहाणी पटे ए वाई बाई सी वाई तो ताकू तुम क्यों क्यों त्रिभुज द्वय नेले पाइपर ना सही ए एक्स वाई त्रिभुज एवं सी एक्स वाई त्रिभुज तो ए एक्स वाई त्रिभुज एवं सी एक्स वाई त्रिभुज कॉमन साधारण शीर्ष होची एक्स अर्थात ए द्वय मध्य सम उच्चता विशिष्ट तेबे ए द्वयर क्षेत्रफल अनुपात हम भूमिर अनुपात सह समान हम ताहा ए वाई बाई सी वाई किंतु ए वर्तमान तुम्हें माने स्टेटमेंट 1 एवं स्टेटमेंट 2 को लक्ष्य कर स्टेटमेंट 1 एवं स्टेटमेंट 2 स्टेटमेंट 1 एवं स्टेटमेंट 2 दुईटी क्षेत्र रे तुम्हें माने देखिबा को पाइबो कि ए एक्स वाई लबरे तुम्हें माने ए एक्स वाई एवं ए एक्स वाई को पाइबो वर्तमान आमे तळ दुईटा बा हर दुईटी को जदि समान करिदबा ताहेले तुमर हमर प्रमाण रे आमे पाइ जिबा तो हर रे की अछि ना बी एक्स वाई त्रिभुज एवं तुमर सी एक्स वाई त्रिभुज तो बी एक्स वाई त्रिभुज एवं सी एक्स वाई त्रिभुज ए द्वय मध्य एका भूमि विशिष्ट एवं एका भूमि विशिष्ट एवं समान जेहेतु दुईटी समांतर रेखा मध्य अवस्थान करुचंदी समानकर उच्चता मध्य समान अर्थात उभय एका भूमि एक्स वाई उपरे एवं समांतर सरलरेखा बीसी एवं एक्स वाई मध्य अवस्थित हेतु त्रिभुज बी एक्स वाई क्षेत्रफल त्रिभुज सी एक्स वाई क्षेत्रफल सहित सामान हेबो तेणु 1 और 2 को तुलना कले तुमे माने एक्स वाई बी एक्स एवं ए वाई बाई सी वाई पाई परिबो ताकि हमें प्रमाण करि देले एबे एई उपपाद्य को भित्ति करी केते गोटी अनुसिद्धांत यदि एई भली कंडीशन थाए ताहले बी एक्स बाई ए बी इक्वल टू सी वाई बाई एस नहीं पारिबो बा आउ कौन नहीं पारिबो ना ए एक्स बाई ए बी इक्वल टू ए वाई बाई एस सी मध्य नहीं पारिबो जहा कि मु तुम एठी प्रमाण करि रखछि बी एक्स बाई ए बी इक्वल टू सी वाई बाई एस सी तुम्हें मैंने पाइच ए एक्स बाई बी एक्स इक्वल टू ए वाई बाई सी वाई मु उभय क्षेत्र रे एक जोग कली एक जोग करिया अनुपात समानुपात रे तुम्हें माने पढ़ीच तो सदृश विषयटी मुख्यतः तुम अनुपात समानुपात उपरे जेहेतु आधारित होइछि एवं तुम माने नवम श्रेणी